ବିବାହିତା ମହିଳାଙ୍କୁ ଦୁଷ୍କର୍ମ ପରେ ହତ୍ୟା କରାଯାଇଥିବା ଅଭିଯୋଗ। ମୟୂରଭଞ୍ଜ ଜିଲ୍ଲା ବେତନଟୀରୁ ଆସିଛି ଏକ ସାଂଘାତିକ ଓ ଅମାନୁଷିକ ଖବର। ଜଣେ 39 ବର୍ଷୀୟା ବିବାହିତା ମହିଳାଙ୍କୁ ଦୁଷ୍କର୍ମ ପରେ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ପାଶବିକତାର ସୀମା ପାର କରି ମହିଳାଙ୍କ ଯୌନାଙ୍ଗରେ ମଦ ବୋତଲ କିମ୍ବା କଠିନ ଧାତୁ ପୁରାଯାଇଛି। ଏଭଳି ବର୍ବର କାଣ୍ଡ ଯୋଗୁଁ ଅତ୍ୟଧିକ ରକ୍ତସ୍ରାବ ହୋଇ ମହିଳାଙ୍କର ମୃତ୍ୟୁ ଘଟିଥିବା ଅନୁମାନ କରାଯାଉଛି। ଏହି ସାଂଘାତିକ ଘଟଣାର ପୁଲିସ ମହିଳାଙ୍କ ପୁରୁଷ ବନ୍ଧୁକୁ ଅଟକ ରଖି ଛାନବିନ ଚଳାଇଛି। ସୂଚନା ଅନୁସାରେ, ଗତ ଶୁକ୍ରବାର ସକାଳୁ ଲୁଗା କିଣିବାକୁ କହି ମହିଳା ଜଣକ ଘରୁ ବାହାରିଥିଲେ। ସନ୍ଧ୍ୟା ପର୍ଯ୍ୟନ୍ତ ସେ ଘରକୁ ନ ଫେରିବାରୁ ପରିବାର ଲୋକେ ଖୋଜାଖୋଜି କରି ନିରାଶ ହୋଇଥିଲେ। ବିଳମ୍ବିତ ରାତିରେ ପୁରୁଷ ବନ୍ଧୁ ଜିତେନ୍ଦ୍ର ମହାନ୍ତ ଅରଫ କଟି ପରିବାରକୁ ଫୋନ୍ କରି ମୃତ୍ୟୁ ଖବର ଦେଇଥିଲା। ମହିଳାଙ୍କୁ ଗୁରୁତର ଅବସ୍ଥାରେ ବାରିପଦା ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ସେ କହିଥିଲା। ଶନିବାର ସକାଳେ ବେତନଟୀ ପୁଲିସ ଏବଂ ମହିଳାଙ୍କ ସ୍ୱାମୀ ଡାକ୍ତରଖାନାରେ ପହଞ୍ଚିଥିଲେ। ମୃତଦେହର ପଞ୍ଚନାମା ସମୟରେ ମହିଳାଙ୍କ ଯୌନାଙ୍ଗରେ ଗଭୀର ଆଘାତ ଓ ରକ୍ତସ୍ରାବ ଚିହ୍ନ ମିଳିଥିଲା। ପୁରୁଷ ବନ୍ଧୁ ଜିତେନ୍ଦ୍ର ହିଁ ଦୁଷ୍କର୍ମ କରି ହତ୍ୟା କରିଥିବା ନେଇ ମହିଳାଙ୍କ ସ୍ୱାମୀ ଥାନାରେ ଏତଲା ଦେଇଛନ୍ତି। ଅଭିଯୁକ୍ତ ଜିତେନ୍ଦ୍ରର ଘର ବେତନଟୀ ଥାନା ଗରୁଡ଼ବସା ଗ୍ରାମରେ ବୋଲି ଜଣାପଡ଼ିଛି। ଏହି ଅଭିଯୋଗକୁ ଭିତ୍ତି କରି ବେତନଟୀ ପୁଲିସ ଏକ ଦୁଷ୍କର୍ମ ଓ ହତ୍ୟା ମାମଲା ରୁଜୁ କରିଛି। ଆଇଆଇସି କ୍ରିଷ୍ଣା ପିଙ୍ଗୁଆ କେସ୍ ନମ୍ବର 272/26ରେ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛନ୍ତି। ପୁଲିସ ଅଭିଯୁକ୍ତ ଜିତେନ୍ଦ୍ର ମହାନ୍ତଙ୍କୁ ଅଟକ ରଖି କଡ଼ା ପଚରାଉଚରା କରୁଛି। ମୃତଦେହର ଶବ ବ୍ୟବଚ୍ଛେଦ କରାଯାଇ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି। ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ମୃତ୍ୟୁର ପ୍ରକୃତ କାରଣ ସ୍ପଷ୍ଟ ହେବ ବୋଲି ପୁଲିସ କହିଛି। ଏହି ଘଟଣା ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଥିବା ସହ ତୀବ୍ର ଚାଞ୍ଚଲ୍ୟ ସୃଷ୍ଟି କରିଛି। ଗତକାଲି ରାତି 10ଟାରେ ଦୁବରାଜ ସିଂ, ତାରାକୋଟି, ବେତନଟୀ ଥାନା ଅନ୍ତର୍ଗତ ତାରାକୋଟି ଗ୍ରାମର ଦୁବରାଜ ସିଂ ଆମର ବେତନଟୀ ଥାନାରେ ରିପୋର୍ଟ କଲେ ଯେ ତାଙ୍କର ୱାଇଫ୍ ଡେଥ୍ ହେଇଯାଇଛି, ତାଙ୍କୁ ମାରି ଦିଆଯାଇଛି। ତ ସାଙ୍ଗେ ସାଙ୍ଗେ ଆମେ କେସ୍ ରେଜିଷ୍ଟ୍ରେସନ୍ କଲୁ ଅଣ୍ଡର ସେକ୍ସନ୍ 103, ଯେଉଁଟା ମର୍ଡ଼ର ସେକ୍ସନ୍, 32 ଭି, 32 ଭିଏ, ଯେଉଁଟା ଆଟ୍ରୋସିଟି ସେକ୍ସନ୍। ବେତନଟୀ ଥାନା କେସ୍ ନମ୍ବର 272/26ରେ କେସ୍ ରେଜିଷ୍ଟ୍ରେସନ୍ କଲୁ ଏବଂ ତଦନ୍ତ ପ୍ରକ୍ରିୟାକୁ ତ୍ୱରାନ୍ୱିତ କଲୁ। ପ୍ରାଥମିକ ପର୍ଯ୍ୟାୟରୁ ତଦନ୍ତରୁ ଯାହା ଜଣାପଡ଼ିଲା, ଯିଏ ଡିସିଜ୍ ଅଛନ୍ତି, ସେ ତାଙ୍କ ହଜବ୍ୟାଣ୍ଡଙ୍କ ସହିତ ତାଙ୍କର ଟିକେ ମନମାଳିନ୍ୟ ଥିଲା। ସେ ତାଙ୍କର ଜଣେ ବନ୍ଧୁ, ଯିଏ ଆକ୍ୟୁଜ୍ ଅଛନ୍ତି, ଜିତେନ୍ଦ୍ର ମହାନ୍ତ, ତାଙ୍କ ସହିତ ବାରିପଦା କିଛି ସପିଂ କରିବା ପାଇଁ ଆସିଥିଲେ ଏବଂ ସପିଂ କଲା ପରେ ସେମାନଙ୍କର କିଛି କିଛି କ୍ଲଥ୍ ମେଟେରିଆଲ୍ସ କିଣାକିଣି କରିଥିଲେ। ତାପରେ ତାଙ୍କ ଭିତରେ ଝଗଡ଼ା ହେଇଥିଲା। ଝଗଡ଼ା ହେଲା ପରେ ସେ ଆକ୍ୟୁଜ୍ ଡିସିଜ୍ଙ୍କୁ ଆସଲ୍ଟ କରିଥିଲେ ଏବଂ ସିଫ୍ଟ ହେଲା ପରେ, ହସ୍ପିଟାଲକୁ ସିଫ୍ଟ ହେଲା ପରେ ରିସିଭ୍ ଡେଡ୍ ବୋଲି ଡକ୍ଟର ତାଙ୍କୁ ଡିକ୍ଲେୟାର କଲେ। ସାର୍, ଘଟଣା ଆଜି ଆପଣ ଯାହା କହୁଛନ୍ତି, ଆମକୁ ସୂଚନା ମିଳିଲା ପରେ ଆମେ ଯାଇକି ସିସିଟିଭି ଯାଞ୍ଚ କରିଛୁ ଏବଂ ସ୍ପଟ୍କୁ ସିଲ୍ କରିଛୁ। ଆଉ ସେଇଟା ଆମେ ଏବେ ତଦନ୍ତ ପରିସରଭୁକ୍ତ କରିଛୁ। ସାର୍, ଏଥିରେ ସେ ଜଣେ ଲୋକ ସଂଶ୍ଳିଷ୍ଟ ଅଛନ୍ତି ନା ଆଉ କିଛି ଲୋକ ତା ଭିତରେ ଅଛନ୍ତି? ଏପର୍ଯ୍ୟନ୍ତ କେବଳ ସେ ଯିଏ ମେନ୍ ଆକ୍ୟୁଜ୍, ଯିଏ ଆକ୍ୟୁଜ୍ ଅଛନ୍ତି, ଜିତେନ୍ଦ୍ର କୁମାର ମହାନ୍ତ, ପ୍ରୋବାବଲି ସେ ୱାନ୍ ଟୁ ୱାନ୍ ଥିଲେ। ତଥାପି ଆମେ ରୁଲ୍ ଆଉଟ୍ କରିପାରୁନୁ। ଯଦି ଏଥିରେ ଆଉ କାହାର କିଛି ସମ୍ପୃକ୍ତି ଥାଏ, ତାହେଲେ ତାଙ୍କୁ ଆମେ ମଧ୍ୟ ତଦନ୍ତ ପରିସରଭୁକ୍ତ କରିବୁ। ତଦନ୍ତରେ କିଛି ମିଳିଛି କି ସାର୍, ଯେ ତାଙ୍କର ଯୋଉ ଅତ୍ୟଧିକ ରକ୍ତସ୍ରାବ ହେଇଥିବା ନେଇ ମଧ୍ୟ ସୂଚନା ମିଳିଛି? ଏବେ ତ ସେଇଟା ଇନକ୍ୱେଷ୍ଟ ଅଫ୍ ପିଏମ୍ ସରିଛି। ଆମେ ପିଏମ୍ ରିପୋର୍ଟକୁ ଅପେକ୍ଷା କରୁଛୁ। ଦୁଷ୍କର୍ମ ପରେ ହତ୍ୟା କରାଯାଇଥିବା କୁହାଯାଉଛି। ପିଏମ୍ ରିପୋର୍ଟ ଆସିଲା ପରେ ସ୍ପେଶିଆଲିଷ୍ଟ ଡକ୍ଟର ହିଁ ସେଇଟା ରିପୋର୍ଟ କରିବେ। ଆମେ ସେଇଟା ତଦନ୍ତ ପ୍ରକ୍ରିୟା ଭିତରେ ଆମର ଅଛି।